ହରେ କୃଷ୍ଣ। ଗୋଟିଏ ଦିନ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଆପଣ ସୁଖ ଭୋଗ କରୁଛନ୍ତି ଓ ଭକ୍ତ କ'ଣ ପାଇଁ ଦୁଃଖ ଭୋଗ କରୁଛନ୍ତି? ଶ୍ରୀକୃଷ୍ଣ ହସିଲେ ଓ କହିଲେ, ପାର୍ଥ, ଗୋଟେ କଥା ଶୁଣ। ଗୋଟେ ଚୋର ଓ ଗୋଟେ ସାଧୁ ଜଙ୍ଗଲରେ ଆସୁଥିଲେ। ରାସ୍ତାରେ ଚୋରକୁ ସୁନାର ଭରା ଥାଳି ମିଳିଲା। ସେତିକିବେଳେ ସାଧୁର ଗୋଡ଼ରେ କଣ୍ଟା ପଶିଗଲା। ସେତିକିବେଳେ ଚୋର ହସିକି କହିଲା, ଦେଖ, ମୁଁ ପାପ କରୁଛି, ପୁଣି ବି ମୋତେ ଏତେ ସୁନା ମିଳିଲା। ଆଉ ତୁମେ ଯେଉଁ ସବୁବେଳେ ଭଗବାନଙ୍କ ନାମ ନେଉଛ, ତଥାପି ତୁମକୁ କଣ୍ଟାର କଷ୍ଟ ମିଳିଲା। ସାଧୁ ଚୁପ୍ ରହିଲେ, କିନ୍ତୁ ତାଙ୍କର ବିଶ୍ୱାସ ଭଗବାନଙ୍କ ଉପରେ ନିବିଡ଼ ଭାବରେ ଥିଲା। ଶ୍ରୀକୃଷ୍ଣ କହିଲେ, ଚୋରର ଭାଗ୍ୟରେ ଆଜି 7ଟି ସୁନାଭରା ଥାଳି ଲେଖା ଥିଲା, କିନ୍ତୁ ତଥାପି କର୍ମ ପାଇଁ ତାକୁ କେବଳ ଗୋଟିଏ ସୁନାଭରା ଥାଳି ମିଳିଲା। ଆଉ ସାଧୁର ଭାଗ୍ୟରେ ଆଜି ମୃତ୍ୟୁ ଲେଖା ଥିଲା, କିନ୍ତୁ ତାହାର ପୁଣ୍ୟକର୍ମ ପାଇଁ ସେ ମୃତ୍ୟୁକୁ କଣ୍ଟାର ପୀଡ଼ାରେ ବଦଳିଗଲା। ଶ୍ରୀକୃଷ୍ଣ କହିଲେ, ପାର୍ଥ, ଭଗବାନ କେବେ ଅନ୍ୟାୟ କରନ୍ତି ନାହିଁ। ସମସ୍ତଙ୍କ କର୍ମର ଫଳ ସମାନ ଭାବରେ ସମସ୍ତଙ୍କୁ ଦେଇଥାନ୍ତି। ସମୟ ଓ ସ୍ୱରୂପ ଈଶ୍ୱର ନିର୍ଣ୍ଣୟ କରିଥାନ୍ତି। ସେଥିପାଇଁ ଆମେ କର୍ମ କରିବା, ଫଳକୁ ଆଶା ରଖିବା ନାହିଁ, କାରଣ ଭଗବାନ ଠିକ୍ ସମୟରେ ସମସ୍ତଙ୍କ କର୍ମ ଅନୁସାରେ ଫଳ ଦେଇଥାନ୍ତି। ହରେ କୃଷ୍ଣ।